ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ କ'ଣ ଖବର? ସବୁ ଭଲ ତ ସାଙ୍ଗମାନେ? ଭାଇ ଭଉଣୀଙ୍କ ସ୍ନେହର ପର୍ବ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭ। ସକାଳୁ ସକାଳୁ ମୁଁ କାଳିଆ ଠାକୁରଙ୍କୁ ମୁଣ୍ଡିଆଟେ ମାରି ଦେଇକି ପଳେଇ ଆସିଥିଲି ବିଲେଇ ପାଖକୁ ରାକ୍ଷୀ ବନ୍ଧିବା। ଆଉ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ପାଇଁ ବିଲେଇ ନାନୀ ମାନଙ୍କର ଛୁଟି ନାହିଁ, ତ ସେ ତାଙ୍କ ହଷ୍ଟେଲରୁ ଥାଳିରେ ସବୁ ସଜେଇକି ଏକାଥରେ ନେଇ। ଆଉ ମତେ ତ ଲାଗେ ରାକ୍ଷୀ ବାନ୍ଧିବାର ସବୁଠୁ ବେଷ୍ଟ ପାର୍ଟ ହଉଛି ଲାଷ୍ଟ ଯୋଉ ମିଠା ଖୁଆଟା। ଓ ମିଠାଟା ଖାଇସାରିଲା ପରେ ଯୋଉ ଆତ୍ମା ଶାନ୍ତି, ପୁରା ମଜା ହିଁ ଆସିଯାଏ। ବୁଢୀ ହେଇଥା ଲୋ, ବୁଢୀ ହେଇଥା। ସାଙ୍ଗମାନେ, ରାକ୍ଷୀ ହଉଛି ସ୍ନେହ ଏବଂ ବିଶ୍ୱାସର ଏକ ଅମୂଲ୍ୟ ଡୋର, ଯାହା ଭାଇ ଭଉଣୀଙ୍କୁ ସାରା ଜୀବନ ପାଇଁ ଏକ ଅବିଚ୍ଛିନ୍ନ ବନ୍ଧନରେ ବାନ୍ଧି ରଖେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ଏହି ପର୍ବ ଭାଇ ଭଉଣୀର ପବିତ୍ର ସମ୍ପର୍କକୁ ଆହୁରି ନିବିଡ଼। ସବୁ କାମ ସରିଲା ପରେ ଏବେ କଥା ଆସିଲା ଯେ ଭାଇ, ତୁ ମୋ ପାଇଁ କଣ ନେଇକି ଆସିଛୁ ଦେ। ଆପଣ ମାନେ ଆପଣଙ୍କ ଭଉଣୀକୁ କଣ ଗିଫ୍ଟ ଦେଲେ କି ଭଉଣୀ ପାଖରୁ କଣ ଗିଫ୍ଟ ନେଲେ, ନିହାତି କମେଣ୍ଟ କରି ଜଣାଇବେ। ତ ମୁଁ ବି ବିଲେଇ ପାଇଁ ଗୋଟେ ଛୋଟିଆ ଉପହାର ନେଇକି ଆସିଥିଲି ଆଉ ସେ ସେଇଟାକୁ ଦେଖିକି ବହୁତ ହି ଖୁସି। ଉପହାର ଛୋଟ ହଉ କି ବଡ, ସେଇଟା ଯେତେବେଳେ ନିଜର ମନ ପସନ୍ଦର ଲୋକ ପାଖରୁ ମିଳେ, ତାର ଭ୍ୟାଲ୍ୟୁ